ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ରାଧେ ଭାଇ। ଆଜିକା ବହୁତ ସୁନ୍ଦର ଗୀତମାନେ ରେକର୍ଡ଼ିଂ ଚାଲିଥିଲା, ଯେନ୍ଟାକି ବଡ଼ଗଡ଼ ସତ୍ୟମ ସଙ୍ଗୀତ ଷ୍ଟୁଡ଼ିଓରେ। ଆଉ ବହୁତ ନୂଆ ଜିନିଷ୍ମାନେ ଆପଣମାନଙ୍କେ ଶୁଣବାର୍ଲେ ମିଲ୍ବା, ଯେନ୍ଟାକି ସଦାବେଳେ ସମ୍ବଲପୁରୀ ଗୀତ ଥି, ସମ୍ବଲପୁରୀ ପ୍ୟାଟର୍ନ ସଦାବେଳେ ଆମେ ଶୁଣସୁଁ, ଲେକିନ୍ ଫର୍ଷ୍ଟ ଟାଇମ୍ ଓଡ଼ିଆ ଗୀତ, ଯେନ୍ଟାକି ଓଡ଼ିଆ ଗୀତରେ ସମ୍ବଲପୁରୀ ପ୍ୟାଟର୍ନକେ ଆମେ ପ୍ରୟୋଜନ କରିକିନା ସେଟାକି ରେକର୍ଡ଼ିଂ କରିଛୁଁ ଆଜିକା। ଆଉ ଆପଣମାନଙ୍କେ ବହୁତ କିଛି ନୂଆ ଲାଗ୍ବା, ଆପଣ ଡ୍ୟାନ୍ସ କର୍ବାରେ ବହୁତ ଇଚ୍ଛା ଲାଗ୍ବା। ଇଟା ଆମର ଆଡ଼ୁ ଗୋଟେ ଆପଣମାନଙ୍କ ଲାଗି ଗୋଟେ ନୂଆ କିଛି କରିଛୁଁ ଆମେ, ଯେନ୍ଟାକି ଆମର ବହୁତ ଭଲ ଲାଗ ବୋଲି ଆମେ ଚାହୁଁଛୁ। ଆଉ ଏଇ ଗୀତଟା ଯେନ୍ଟାକି ଗାଇଛନ୍, ଲେଖିଛନ୍ ତାଙ୍କର ନିଜ ଡାଇରେକ୍ଟ୍ରି, ଯେନ୍ଟାକି ଆମର ଜିତୁନ ଭାଇ, ଯେନ୍ଟାକି ତାଙ୍କର ଘର ବାଲେଶ୍ୱର, ସେମାନେ ଏତେ ଦୂର ଆସିକି ଆଜିକା ଆମର ବଡ଼ଗଡ଼ରେ ରେକର୍ଡ଼ିଂ କରିଛନ୍। ଆଉ ଏଇ ଗୀତଟା ଆପଣମାନେ ଦେଖିପାରିବେ ଜିତୁନ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ମୁଁ ଚାହିଁବି ଯେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ସବୁ କିସମର ଗୀତ ଶୁଣିପାରିବେ, ସମ୍ବଲପୁରୀ, ଓଡ଼ିଆ, ସବୁ କିସମର ଗୀତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ। ଆଉ ଭୁଲିବେ ନାହିଁ, ଜିତୁନ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ବହୁତ ସେୟାର କରୁନ୍, ଆଉ କମେଣ୍ଟ କରିକିନା ଜନଉନ୍ ଗୀତ ଆପଣମାନଙ୍କେ କେନ୍ତା ଲାଗୁଛେ। ନମସ୍କାର। ସିଲ୍କି ଏ ସିଲ୍କି।